ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେକୃଷ୍ଣ। ଆଜି ଇଭିନିଂରେ ମୁଁ ଆସିଥିଲି ତାରିଣୀ ସାବିତ୍ରୀ ପାଇଁ ଶାଢ଼ୀ ନେବା ପାଇଁ। ସେଠି ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା ଯେ ମୁଁ ପୁରା କନଫ୍ୟୁଜ୍ ହେଇଗଲି, କେଉଁ ଶାଢ଼ୀଟା ମୁଁ ସାବିତ୍ରୀ ପାଇଁ ନେବି, କେଉଁ ଶାଢ଼ୀଟା ମୁଁ ରଜ ପାଇଁ ନେବି। ତ ଏମିତି ଭାବି ଭାବି ହଜବେଣ୍ଡଙ୍କ ଇଚ୍ଛା ଥିଲା ୟା ଭିତରୁ କିଛି ଗୋଟେ ନେବା ପାଇଁ, କିନ୍ତୁ ମୁଁ ୟା ଭିତରୁ କିଛି ଆଣିନଥିଲି, କାହିଁକିନା ଏସବୁ ଶାଢ଼ୀ ପାଟ ତ ଆକୁ ଠିକ୍ସେ ପିନ୍ଧିବାର ଅଛି। ତ ମୋତେ ଏଠି ଠିକ୍ସେ ଶାଢ଼ୀ ପିନ୍ଧି ଆସେନି। ମୁଁ ସବୁବେଳେ ପ୍ଲେନ୍ କରି ପିନ୍ଧିବା ପାଇଁ ମୋତେ ଭଲ ଲାଗେ। ଟୋଟାଲି କ୍ଲିପ୍ ଦିଏନି, କାହିଁକିନା ମୋତେ ଠିକ୍ସେ ଆସେନି ବୋଲି। ତ ମୋତେ ବି ଭଲ ଲାଗେ ଏମିତି ପ୍ଲେନ୍ରେ। ତ ଫ୍ୟାନ୍ସି ଶାଢ଼ୀ ହିଁ ମୋତେ ବହୁତ ପସନ୍ଦ। ତ ମୋତେ ଫ୍ୟାନ୍ସି ଶାଢ଼ୀ ଯେହେତୁ ପସନ୍ଦ, ମୋ ହଜବେଣ୍ଡଙ୍କର ଏଇ ରେଡ଼୍ କଲର୍ଟା ହିଁ ବହୁତ ପସନ୍ଦ ଆସିଲା ସାଙ୍ଗେ ସାଙ୍ଗେ। ତ ମୋତେ ଯେହେତୁ ଭଲ ଲାଗିଲା ବି ମୁଁ କହିଦେଲି। ସେ ସାଙ୍ଗେ ସାଙ୍ଗେ ଦେଖିଲେ ସବୁ ଠିକ୍ଠାକ୍ ପଡ଼ିବ କି ନାହିଁ, ଠିକ୍ଠାକ୍ ଅଛି କି ନାହିଁ, ତା କପଡ଼ା, ଷ୍ଟୋନ୍ ସବୁ। ମୋତେ ହସ ଲାଗିଲା ବି ଟିକେ ସେଇ ଟାଇମ୍ରେ, ସେ ଦେଖୁଥିଲେ ଯେମିତି ଷ୍ଟୋନ୍ ଛାଡ଼ିଯିବନି ତ। ଦେନ୍ ମୋତେ ଏଇଟା କିନ୍ତୁ ବହୁତ ଭଲ ଲାଗୁଥିଲା, କିନ୍ତୁ ଏଇଟା ମୋ ହଜବେଣ୍ଡକୁ ବିଲକୁଲ ଭଲ ଲାଗିଲାନି। ସେଥିପାଇଁ ସେ ମନା କଲେ ଆଉ ଆଣିଲେନି। ଏଇ ଦୁଇଟା ହିଁ ମୁଁ ନେଇକି ଆସିଲି, ଗୋଟେ ରଜ ପାଇଁ, ଗୋଟେ ସାବିତ୍ରୀ ପାଇଁ। ସାବିତ୍ରୀ ପାଇଁ ମୁଁ ଯେମିତି ହିଁ ଖୋଜୁଥିଲି, ଠିକ୍ ସେମିତି ହିଁ ରେଡ଼୍ କଲର୍ଟା ମୋତେ ମିଳିଗଲା। କିନ୍ତୁ ରଜ ପାଇଁ ଯେମିତି ଖୋଜୁଥିଲି, ସେମିତି ମୋତେ ମିଳିଲାନି। ତ ସେଇଟା ମୁଁ ହାତରେ ରଖିକି ବାକି ଆଉ ଦେଖୁଥିଲି, ଯଦି ତାଠୁ ବେଟର୍ ମିଳେ ତ ଦେନ୍ ସେଟା ରଖିକି ଏଇଥିରୁ ଗୋଟେ କେଉଁଟା ନେବି ବୋଲି। ତ ଦେଖିଲି, କିନ୍ତୁ ମୁଁ ଯେଉଁ ଟାଇପ୍ର ଖୋଜୁଥିଲି, ବ୍ଲୁ, ନାଭି ବ୍ଲୁ କଲର୍, ତ ସେଇଟା ମିଳିଲାନି। ତ ତାପରେ ବି ଆମେ ନେଇକି ସେଇ ଦୁଇଟା ହିଁ ଆସିଲୁ, କାରଣ ବହୁତ ଜାମ୍ ଥିଲା। ଯେହେତୁ ସଣ୍ଡେ ଥିଲା, ତ ଏତେ ସାରା ଜାମ୍ ଥିଲା, ତ ଆମେ ଡେରି ନକରି ପଳେଇ ଆସିଲୁ। ତାପରେ ସଂକ୍ରାନ୍ତିରେ ପିନ୍ଧିବା ପାଇଁ ଗୋଟେ କଟନ୍ ଶାଢ଼ୀ ଦେଖୁଥିଲୁ। ତାପରେ ଗୋଟେ ହଜବେଣ୍ଡ କହିଲେ କି ଏଇଟା ନେବା ପାଇଁ, କିନ୍ତୁ ମୋତେ ଏଇଟା ଭଲ ଲାଗିଲାନି। ତାଙ୍କୁ ଯେଉଁଟା ଭଲ ଲାଗୁଛି, ସେଇଟା ମୋତେ ଭଲ ଲାଗୁନି। ମୋତେ ଯେଉଁଟା ଭଲ ଲାଗୁଛି, ତାଙ୍କୁ ସେଇଟା ଭଲ ଲାଗୁନି। ଏମିତି ହିଁ ସେଇଠି ଆମେ ଦୁଇ ଜଣ ପାଟିତୁଣ୍ଡ ହେଇଗଲୁ ବି ଟିକେ। ତାପରେ ସେଠି ମୁଁ ଟିକେ ରାଗିଗଲି ତାଙ୍କ ଉପରେ, କାହିଁକିନା ମୋତେ ଯେଉଁଟା ଭଲ ଲାଗୁନି, ସେ ସେଇଟା ହିଁ ବାର ବାର ମୋତେ କହୁଛନ୍ତି, ଏଇଟା ନେ, ଏଇଟା ନେ, ଏଇଟା ମାନିବ, ଏଇଟା ମାନିବ। ସେଥିପାଇଁ ମୁଁ ଟିକେ ତାଙ୍କ ଉପରେ ରାଗିଗଲି। ତ ମୁଁ କହିଲି, ନା, ମୁଁ ସେସବୁ ନେବିନି। ଏମିତି କହିକି ରାଗିଗଲି ବୋଲି ସେ ବି ରାଗିଗଲେ, ମୁଁ ବି ରାଗିଗଲି। ଏମିତି ହେବା ଭିତରେ ସେ ଝିଅକୁ ଧରିକି ରାଗିକି ଛିଡ଼ା ହେଲେ। କହିଲେ, ତୁ ତୋର ଦେଖେ, ଯେଉଁଟା ତୋତେ ଭଲ ଲାଗୁଛି ନେଇକି ଆ, ମୁଁ ସେଇଟା ହିଁ ନେଇକି ଯିବି। ତାପରେ ମୁଁ ଆଉ ନ ଆଣିକି ସେ କଟନ୍ ଶାଢ଼ୀ ତା ଭିତରୁ କିଛି, ସେଇ ଦୁଇଟା ହିଁ ଶାଢ଼ୀ ଧରିଥିଲି। ତାପରେ ଝିଅ ପାଇଁ, ଯେହେତୁ ଖରା ଦିନ, ତ ଡେଲି ୟୁଜ୍ କରିବା ପାଇଁ ତା ପାଇଁ ବି ପ୍ୟାଣ୍ଟ ସାର୍ଟ ନେଇ ଆସିଥିଲୁ। ଝିଅ ବି ମୋର ଟିକେ ଖୁସି ହେଇଗଲା ତାର ନ୍ୟୁ ଡ୍ରେସ୍ ଦେଖିକି। ସେ ସବୁବେଳେ ଖୁସି ହେଇଯାଏ। ତାର ନ୍ୟୁ ଡ୍ରେସ୍ ଦେଖିବ ମାନେ ସେ ବହୁତ ଖୁସି ହେଇଯାଏ। ତ ତାପରେ ହଜବେଣ୍ଡ ଯାଇକି ବିଲ୍ କରିଦେଲେ। ତ ବିଲ୍ କରିସାରିଲା ପରେ ସେ, ମୁଁ ଯେହେତୁ ରାଗିଥିଲି ତାଙ୍କ ଉପରେ, ସେ ମୋତେ ହସେଇବା ପାଇଁ ଯାଇ ଏମିତି ଚାଲିକି ଯାଉଛନ୍ତି। ମୋତେ ସେଇଟା ବହୁତ ଖୁସି ଲାଗିଲା ଆଉ ହସିଦେଲି ବି ସେଇଠି ଏତେ ଲୋକ ଆଗରେ, କାରଣ ସେ ମୁଁ ଟିକେ ରାଗି ଯାଇଛି ହସେଇ ବୋଲି ସେ ଏମିତି ହିଁ ଚାଲୁଛନ୍ତି। କେତେ ଲୋକ ଅଛନ୍ତି ଫେର୍ ବି। ତ ମୋତେ ଭଲ ଲାଗିଲା ଟିକେ, ଏମିତି ହସିଲି। ତାପରେ ଆସିକି ବାହାରେ ସେ ବବଲ୍ ଖେଳିଲେ ଝିଅ ସହିତ ଟିକେ। ତାପରେ ଯେହେତୁ ବହୁତ ନାଇଟ୍ ହେଇଗଲାଣି, ତା ଭିତରେ ଆମେ ଥିଲୁ। ତାପରେ ଆସିକି ସମସ୍ତେ ଟିକେ ଲସି ପିଇ ଦେଇକି ଫେରିଗଲୁ ରୁମ୍କୁ।